জখম ড্রাইভার হচ্ছে, ইন্ডিকেটর তো ছেড়ে আউটি আড়ু কি করতে কেটে এই জঙ্গল হয়ে যায়। আগেরে মামু মানে ছিড়া হই চটি বাহারি উপরে রেডি হয়েগলু, বিজয় টিকে খাইদেবা, খাইকি বাহারি আও দেখিবার তুই রহিলা খাইবা, এবে খাই পিইকি ড্রেস পিন্ধিকি বাহারিবা। রহিলা প্যান্ট সার্ট দিয়াদিলা আইরন করিয়াবু, আইরন হয়েগল এই রাজ্য পিন্ধিকি যা আজি সেট বেজবা। জখম ড্রাইভার হচ্ছে, ইন্ডিকেটর তো ছেড়ে আউটি আড়ু জখম কেমিছ আছে গোলু দাও কেজানে আগেরে মামু মানে ছিড়া হই চটি আমি বাজা আয়েগা না ভিড়ো কোন আছে বোধে আজ এটি সেটাই পুলিশ সব ছেড়ে এজেন্সি রাল্লি হয়েছে না কোন রাল্লি ফালি হচ্ছে বোধে thank you.
ଭାଇ ସେତେବେଳେ ତା ପଛରେ ଚାଲିଛି ଚାଲିଛି ସାଇଡ୍ ଦଉ ଭାଇ ସାଇଡ୍ ଦେ ରେ ଏଇ ମାମୁ ଆରି ଭିତରେ ଆରି ଭିତରେ ହଁ ଭିତରେ ଅଛି ଲାଇଟ୍ରେ ହେଇଗଲା ଗାଁ ଭିତରେ ହଁ ହଁ ବ୍ୟାଟେରୀ ଚାର୍ଜ ସରିଗଲାଣି ସେଠି ଯାଇ ପହଞ୍ଚିକି ଦେଖୁଛି ରହିଲା ଗାଁ ଭିତରଟା କେମିତି ହେଇ ଜଙ୍ଗଲ ଭିତରେ ପୁରା ଜଙ୍ଗଲ ଏବେ ବାହାରି ଗଲୁ ଯିବା ଘରକୁ ଟାଇମ ହେଇଗଲାଣି 4 ଖାଇ ପିଇକି କେକ୍ କାଟିକି ଏବେ ବାହାରିଲୁ A few moments later. ବାହାରିଲୁ ଗାଁ ଭିତରୁ ଯିବା ସିଧା ଘରକୁ ପୁରା ଗୋଟେ ରୋଡ ଅଛି ଆଉ କୋଉଠି ବାଙ୍କ ବଙ୍କ ନାହିଁ ସିଧା ଯାଇ ଘରେ ଯାହା ସେଇ ବନ୍ଦ ହେଇଗଲା ଗାଡି ହିଟ୍ ହେଇଯାଉଛି Okay.
ଗାଡି କ'ଣ ହେଲା ମଝିରେ କ'ଣ ଅଟୋମେଟିକ ବନ୍ଦ ହେଇଗଲା ତାପରେ ଷ୍ଟାର୍ଟ ହେଇଗଲା ତେଲ ବି ଅଛି ଚାର୍ଜ ବନ୍ଦ ହେଇଗଲା ହଉ ଚାଲ ଚାରିଟା ପନ୍ଦର ଘଣ୍ଟା ହେଲାଣି ସେଥିପାଇଁ ଶୀତ ଲାଗିଲାଣି ଟିକେ ଟିକେ ଭାଇ ଆଜି କ'ଣ ଖାଲି ବସ୍ ଲାଇନ୍ ଲାଇନ୍ ନେଇ ଚାଲିଛନ୍ତି ଭାଇ ଜୋର ଲାଗିଛି ଓଭରଟେକ୍ କରିବାକୁ ସୁଯୋଗ ହିଁ ମିଳୁନି ସ୍ପିଡ୍ ବ୍ରେକର ଭାଇ ପୁରା ହେଭି ଜାମ୍ କ'ଣ କରିବା ଆସ୍ତେ ଆସ୍ତେ ଯିବା ଆଉ ସିଧା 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 ଏପଟେ ଗଲେ ପାରାଦ୍ୱୀପ ପଡ଼ିବ ଗୋପ ଛକ ପହଞ୍ଚିଲୁ ତିନିମଣିରେ ଏପଟୁ ରାସ୍ତା ଯାଉଛି ଯେ ଏପଟେ ବୁଲାଣି ବହୁତ ଜାମ ରହିଯାଉଛି କି ଗାଈ ଶୋଇଯାଉଛନ୍ତି ଏପଟେ ଗଲେ ସିଧା ସିଧା ରାସ୍ତା ଅଛି ଗୋଟେ ରାସ୍ତା ଯାଇ ଘରେ ଫାଇନାଲି ଭାଇ ଘରେ ଆସି ପହଞ୍ଚିଗଲୁ ଘର ଲୋକ ସବୁ ଆଉଛନ୍ତି ଗାଡ଼ିରେ ଦୂରରୁ ଗାଡ଼ି ଚଲି ଚଲି ଆସି ଥକି ଯାଇଛି ମୁଣ୍ଡ ମୁଣ୍ଡ ବିନ୍ଧିଲାଣି ବେଜିଆ ଟିକେ ଫ୍ରେସ୍ ହେଇଯିବା ବାକି କଥା ପରେ କଥା ହେବା ହାଇ ଗାଇସ୍ ଗୁଡ୍ ମର୍ଣ୍ଣିଂ ଏଇ ଭିଡ଼ିଓ ସୁଟ୍ ହେଉଛି ନେକ୍ସଟ ମର୍ଣ୍ଣିଂରେ କାଲି ଫ୍ରେସ୍ ହେଇକି ଏତେ ଯେଉଁ ନିଦ ମିଳିଲା ଶୋଇପଡ଼ୁଛି ଆଉ ଏତେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି ହେଲା ତା'ପରେ ସକାଳୁ ଉଠିକି ଠିକ୍ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି ରାତିରେ ମନେ ନାହିଁ ଭିଡ଼ିଓ ଏଣ୍ଡ କରିବାକୁ ଯଦି ଭିଡ଼ିଓ ଏଣ୍ଡ କରିଦେବା ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ କିନ୍ତୁ ମାଇକ୍ ମାଇକ୍ ଯେଉଁ ସାଉଣ୍ଡଟା ସେ ଶୁଭୁନଥିଲା ଭଲ ହେଇକି ଟିକେ ଆଡ଼ଜଷ୍ଟ କରିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ଦେଖା ହେବ ଏମିତି କିଛି ଭିଡ଼ିଓରେ ରାଇଡ଼ର ରାଇଡ଼ ସେଫ୍